ପାଞ୍ଚ ବର୍ଷ ମୂଲ ଲାଗିଛନ୍ତି ବିଜେଡ଼ି ଲୋକ ନେତା ମନ୍ତ୍ରୀ ଏମ୍ ଏଲ୍ ଏ ଏମ୍ ପି ପାଞ୍ଚ ବର୍ଷ ମୂଲ ଲାଗିଛନ୍ତି ମୂଲ ଲାଗିଛନ୍ତି ପାଞ୍ଚ ବର୍ଷ ପରେ ମାଲିକକୁ ମୂଲ ମାଗିବେ ମାଲିକକୁ ମାଗିବେ ଯେ ଆମେ ଖଟିଲୁ ମାଲିକ ଆପଣ ମାଲିକ ଯାହା ଦିଅନ୍ତୁ ଆମ ଏଇଟା ଦିଅନ୍ତୁ କାମ ହେଇଛି ମୂଲିଆ କାମ କରିଛି ସେଇ ଅନୁଯାୟୀ ମାଲିକ ତ ଯାହା ଦେବ ଦେବ ଖୁସି ହେଇକି କହିବ ନା ବହୁତ ଭଲ କାମ ହେଇଛି ଖୁସି ହେଇକି ଦେବ ଯେ ଆପଣ ସବୁ ଯେଉଁ ଦେଖୁଛନ୍ତି ବିଜେଡ଼ିର ନେତା ମନ୍ତ୍ରୀ ଏମ୍ ଏଲ୍ ଏ ଏମ୍ ପି ଏମାନେ ସବୁ ଦେଖୁଛନ୍ତି ଆପଣ ଏମାନେ ସବୁ କ'ଣ ନେତା ମନ୍ତ୍ରୀ ଏମ୍ ଏଲ୍ ଏ ଏମ୍ ପି ଏମାନେ ସବୁ ଭାବୁଛନ୍ତି ଆପଣ ଆପଣ ଭାବୁଛନ୍ତି କି ଏମାନେ ସବୁ ନେତା ମନ୍ତ୍ରୀ ଏମ୍ ଏଲ୍ ଏ ଏମ୍ ପି ବୋଲି ନା ତାହେଲେ ଏମାନେ କ'ଣ ଏମାନେ ହେଲେ ସବୁ ମୂଲିଆ ଆଉ ରାଜମିସ୍ତ୍ରୀ ହେଉଛନ୍ତି ଆମର ନବୀନ ବାବୁ ଆଉ କାର୍ତ୍ତିକ ବାବୁ ଏକଥା ମୁଁ ଏଇଥିପାଇଁ କହୁଛି ଆପଣଙ୍କୁ ଯେ ଏକଥା ଅଫିସିଆଲି ମୁଁ ଯେଉଁଟା କହୁଛି ଆପଣ ଭାବନ୍ତୁନି ଯେ ଏଇଟା ମନରୁ କହିଦେଉଛୁ ଏକଥା ଅଫିସିଆଲି ଲେଖା ହେଇଛି ଆପଣ ପ୍ରତ୍ୟେକ ବ୍ଲକ ବି ଡି ଓ ଅଫିସ୍କି ଯାଆନ୍ତୁ କି କେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍ ଯାଆନ୍ତୁ କି ସଚିବାଳୟ ଯାଆନ୍ତୁ କି ଜିଲ୍ଲାପାଳଙ୍କ ଅଫିସ୍ ଯାଆନ୍ତୁ ବଡ଼ ବଡ଼ ଅକ୍ଷରରେ ବଡ଼ ବଡ଼ ଇଏରେ ଲେଖା ହେଇଛି ଯେ ଲୋକ ହେଉଛନ୍ତି ମାଲିକ ଶାସକ ହେଉଛନ୍ତି ନବୀନବାବୁ କହୁଛନ୍ତି ଯେ ଶାସକ ହେଉଛି ମୂଲିଆ ଲୋକ ହେଉଛନ୍ତି ମାଲିକ ପାଞ୍ଚ ବର୍ଷ ମୂଲ ଲାଗିଛନ୍ତି ବିଜେଡ଼ି ଲୋକ ନେତା ମନ୍ତ୍ରୀ ଏମ୍ ଏଲ୍ ଏ ଏମ୍ ପି ପାଞ୍ଚ ବର୍ଷ ମୂଲ ଲାଗିଛନ୍ତି ମୂଲ ଲାଗିଛନ୍ତି ପାଞ୍ଚ ବର୍ଷ ପରେ ମାଲିକକୁ ମୂଲ ମାଗିବେ ମାଲିକକୁ ମାଗିବେ ଯେ ଆମେ ଖଟିଲୁ ମାଲିକ ଆପଣ ମାଲିକ ଯାହା ଦିଅନ୍ତୁ ଆମ ଏଇଟା ଦିଅନ୍ତୁ କାମ ହେଇଛି ମୂଲିଆ କାମ କରିଛି ସେଇ ଅନୁଯାୟୀ ମାଲିକ ତ ଯାହା ଦେବ ଦେବ ଖୁସି ହେଇକି କହିବ ନା ବହୁତ ଭଲ କାମ ହେଇଛି ଖୁସି ହେଇକି ଦେବ ଏବଂ ତା'ର ପ୍ରଭାବ ଆପଣ 2024 ଇଲେକ୍ସନରେ ଦେଖିବେ ଏଇଟା ହେଲା ସିମ୍ପଲ୍ ଷ୍ଟ୍ରାଟେଜି ଅତି ସରଳ କଥା ଆଉ ଯଦି ମାଲିକ ଆଗରେ ଜଣେ ଆସିବ ଭାଷଣ ମାରିବ କହିବ ମୂଲ ଦିଅ ବୋଲି ତାହେଲେ ମାଲିକ ଦେବ କି ମାଲିକ ଦେବନି ତା କାରଣ ହେଲା ମାଲିକର କାମ ହେବା ଦରକାର ଲୋକର କାମ ହେବା ଦରକାର ଆଉ ଏଇଟା କେମିତି ସମ୍ବିଧାନ ସମ୍ମତ କେମିତି ନା ସମ୍ବିଧାନରେ ଆରମ୍ଭ ହେଉଛି ୱି ଦି ପିପୁଲରୁ ଆରମ୍ଭ ହେଉଛି ସମ୍ବିଧାନରେ କେଉଁଠି ଲେଖା ହେଇନି ଆଇ ଦି ପ୍ରାଇମ୍ ମିନିଷ୍ଟର ଅର୍ ଆଇ ଦି ଚିଫ୍ ମିନିଷ୍ଟର କେଉଁଠି ଲେଖା ହେଇନି ୱି ଦି ପିପୁଲ ଏଠି ଲୋକ ହେଲେ ମାଲିକ ତେଣୁ ଲୋକଙ୍କର କାମ ହେଉଛି ଲୋକ ମୂଲ ଦେବେ 2024 ଏଇଟା ଅତ୍ୟନ୍ତ ଏଇ ଷ୍ଟ୍ରାଟେଜିଟା ଏଇଟା ବଡ଼ କଥା ନୁହେଁ ଏଇଟା ଅତ୍ୟନ୍ତ ସରଳ କଥା ଆଉ ଯେଉଁମାନେ ଭାଷଣ ମାରିଛନ୍ତି ଆପଣ ଦେଖନ୍ତୁ ମଙ୍ଗୁଳିରୁ ସମ୍ବଲପୁର ପର୍ଯ୍ୟନ୍ତ NH 55 ଗୋଟେ 2024 2023 ହେଇଗଲା 9 ବର୍ଷ ହେଇଗଲା ଗୋଟେ ରାସ୍ତା ଖଣ୍ଡେ ହେଇପାରିଲାନି ଲୋକ ଦେବେ ଆପଣ ମୋତେ କୁହନ୍ତୁ ଆପଣ ତ ଏତେ ବଡ଼ ବଡ଼ ସାମ୍ବାଦିକ ସବୁ ମୋତେ କୁହନ୍ତୁ ଲୋକ ଦେବେ କାମ ହୋଇନି ଲୋକଙ୍କର ଯେଉଁଠି ବିଜେପି ବାଲା କେନ୍ଦ୍ର ସରକାର କାମ କରିନାହାନ୍ତି ଲୋକ ବି ମନେ ରଖିଛନ୍ତି ମାଲିକ ବି ମନେ ରଖିଛନ୍ତି ତେଣୁ ଏଇଟା ଅତ୍ୟନ୍ତ ସରଳ କଥା ଲୋକ ହେଲେ ମାଲିକ ଲୋକଙ୍କ ପାଖକୁ ଯାଇକି ମୂଲ ମାଗିବେ ଦଳ ଯାଇକି ମୂଲ ମାଗିବ ଏଇଟା ହେଲା ସିମ୍ପଲ୍ ଷ୍ଟ୍ରାଟେଜି ଆଉ ଗୋଟିଏ ଶେଷରେ ଗୋଟେ କଥା କହିବି ଯେ ଦୁଇ ପ୍ରକାର ଛାତ୍ର ଥାଆନ୍ତି ଗୋଟିଏ ଛାତ୍ର ବର୍ଷ ଟାଙ୍କ ପାଠ ପଢ଼ୁଛନ୍ତି ପରିଶ୍ରମ କରିଛନ୍ତି ପରିଶ୍ରମ କରିକି ପରୀକ୍ଷା ଦେବାକୁ ଯାଉଛନ୍ତି ଆଉ କେତେଜଣ ଛାତ୍ରଛାତ୍ରୀ ଥାଆନ୍ତି ସେମାନେ ଜଗନ୍ତି ବାପା କେମିତି ଆସି କାନ୍ଥ ଡେଇଁକି ଆମକୁ କପି ଦେବ ତାପରେ ଆମେ ପାସ୍ କରିବୁ ଏମିତି ସେକେଣ୍ଡ ଛାତ୍ର ଥାଆନ୍ତି ମୋତେ ଲାଗୁଛି ବର୍ତ୍ତମାନ ଏଠି ଯେଉଁ ସର୍ବଭାରତୀୟ ଦଳ 2 ଜଣ ଅଛନ୍ତି ସେମାନେ ଭାବୁଛି ପାଞ୍ଚ ବର୍ଷ ଆଙ୍କ କିଛି ଲୋକଙ୍କ ପାଖକୁ ଗଲେନି ଲୋକଙ୍କର 21ରେ ଗଲେନି ଲୋକଙ୍କର ଜନ୍ମଦିନରେ ଗଲେନି କାହା ବାପା ମରିଗଲା ଗଲେନି ସୁଧିଆ ଘରରେ ଗଲେନି କାହା ଘର ଦୁଆର ମୁହଁକୁ ଟିକେ ଗଲେନି ଜଗିଛନ୍ତି ବାପା ଆସିବ କପି ଦେବ ପାସ୍ କରିବେ ହେଲା କପି ମାଗି ଆଣିଲା ତିଳ ସୁଡ଼ୁକେ କପି ଯଦି ଦେବେ ବାପା ଯଦି କପି ଦେବେ ତାହେଲେ ଏଇଟା କେତେ ଯିବ କେତେ ବାଟ ଯିବ ବେଶୀ ବାଟ ଯିବାର ନାହିଁ ଯିଏ ପାଠ ପଢ଼ୁଛି ସେ ନିଶ୍ଚିତ ପାସ୍ କରିବ ତେଣୁ ଷ୍ଟ୍ରାଟେଜି ଅତ୍ୟନ୍ତ ସରଳ ଆଉ ଏଥିରେ ଦ୍ୱିମତ ହେବାର ନାହିଁ